ଆପଣମାନେ ଟିକେ କୁହନ୍ତୁ, ମାନେ ଏମାନଙ୍କର ଭିଡ଼ିଓ ଦେଖିବୁ ଆମେ, ସପୋର୍ଟ କରିବୁ ଆମେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ ଆମେ, କମେଣ୍ଟ କରିବୁ ଆମେ, ସେୟାର କରିବୁ ଆମେ। ଏମାନେ କୁକୁର ମା, ମୋ ପାଟି ତ ଏଇନା ଅଖାଡ଼, ଆଉ କ'ଣ କହିବି ଏଠୁ? ଆପଣମାନେ କହିବେ କି ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଝିଅ ପିଲା ହେଇକି ଶୋଧୁଛି? ନାଇଁ ଆପଣ କିନ୍ତୁ ଏତେ ବି ତାଙ୍କମାନଙ୍କର ଦେଖନ୍ତୁନି। ଫାଷ୍ଟ ୱାନ୍ କେ ଆପଣ ଭିଡ଼ିଓ ପକେଇ ଯାଆନ୍ତୁ, କହିଲି ପରା ଭିଡ଼ିଓ ପକାନ୍ତୁ, କେବଳ 1K ସବସ୍କ୍ରାଇବର ହେଇଗଲେ ତାପରେ ସେଟିଂ ଭିଡ଼ିଓ ଦେଖନ୍ତୁ ଆଜ୍ଞା। ନହେଲେ ଏମାନଙ୍କର ତୁ ନୁହଁ ସେଟିଂ ବେଟିଂ ଫେଟିଂ ବେଟିଂ ଯେଉଁ ଭିଡ଼ିଓ ଛାଡ଼ୁନାହାନ୍ତି କି, ଏରା ସବୁ ତାଙ୍କମାନଙ୍କୁ ସବୁ ଫାଇଦା ଲାଗି, ବୁଝିଲେ କି? କେବଳ ଫାଇଦା, ନହେଲେ ଆଉ କିଛି ନୁହଁ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କୁ ସେଇ କଥା କହିବାକୁ ଚାହୁଁଛି, ମୋ ସାଙ୍ଗେ କେମିତି ଫ୍ରଡ଼ ହେଇଥିଲା, ନିତ୍ୟାନନ୍ଦ କେମିତି ମୋତେ ସାହାଯ୍ୟ କରିବ ବୋଲି ପଇସା ନେଇଥିଲା ମୋଠୁ, 300 ଟଙ୍କା 400 ଟଙ୍କା ନେଇଥିଲା ମୋଠୁ, ଆହୁରି ବି ମାଗିଲା ମୋତେ ଚ୍ୟାଲେଞ୍ଜ ଆଣିଦେବ ବୋଲି, ପଛରେ 3500 ଟଙ୍କା ମାଗିଲା, ମୁଁ ଦେଲିନି। ଆଉ ଏବେ ବି ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓରେ, ଆଉ ମନୋଜ ଭାଇ, ଯେଉଁ ଆପଣମାନେ ତ ମନୋଜ ଭାଇକି ଜାଣିଥିବେ ଝାଡ଼ଖଣ୍ଡର ମନୋଜ ଦେ, ତା ନାଁରେ ବି ଫ୍ରଡ଼ ହେବାକୁ ଯାଉଥିଲା, ମୁଁ ବଞ୍ଚିଗଲି, 2000 ଟଙ୍କା ମାଗୁଥିଲା। ସବୁ ପ୍ରୁଫ୍ ଏବେ ମୋ ପାଖରେ ଅଛି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଭାଇ ଦେଖନ୍ତୁ ମୋ ସାଙ୍ଗେ କେମିତି ଫ୍ରଡ଼ କଲା, ଏଇଟା ହେଲା 17 ସେପ୍ଟେମ୍ବର ମୋ ଚ୍ୟାଲେଞ୍ଜ ରିଲେଟ୍ ହେଇଗଲା ଆଜ୍ଞା, ଚ୍ୟାଲେଞ୍ଜ ରିଲେଟ୍ ହେଇଗଲା। ମୋର ଭୁଲ ଥିଲା, ମୁଁ ସିରିଏଲ୍ ହେରିକା ପକେଇଥିଲି, ନିଜ ଭଏସ୍ କରିନଥିଲି, ତ ସେଇଥିପାଇଁ ମୋର ମନିଟାଇଜେସନ୍ ଆପ୍ଲାଏ ଆସିଲା। ମୁଁ ବି ଆଉ ଚେକିଂ କରିନି କି ମୋ ବି ଏତେ ନଲେଜ୍ ମୋର ନାହିଁ, କି ମୁଁ ବି ଆଉ ଜାଣିନି ଯେ ସିରିଏଲ୍ ଭିଡ଼ିଓ ପ୍ରାଇଭେଟ୍ କରିବି ବୋଲି, ତ ପୁରା ଆପ୍ଲାଏ କଲା ପୁଣି ପୁରା ଷ୍ଟ୍ରାଇକ୍ ମାରିଥିଲା, ପୁରା ମୋ ଚ୍ୟାଲେଞ୍ଜ ପୁରା ଡିସିବଲ୍ ପୁରା ଡିଲେଟ୍ ହେଇଗଲା। ତ ସେଇଥିପାଇଁ ମୁଁ କେତେ କାହାକୁ ସାହାଯ୍ୟ ମାଗିଲି, ଆମ ଓଡ଼ିଆର ଲୋକ, ଓଡ଼ିଆର ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଏମିତି ସେଟିଂ କର, ସେମିତି ସେଟିଂ କର, ସାହାଯ୍ୟ କର, ୟୁଟ୍ୟୁବ୍ ଖୋଲ, ପଇସା କମାଓ, ଇଏ କମାଓ, ସିଏ କମାଓ, ଓ ତାଡ଼ି ପକଉଛନ୍ତି ଖାଲି କହିକି। ଆଉ କିଛି ନୁହଁ ସାଙ୍ଗମାନେ, କିଛି ନୁହଁ, କିଛି ନୁହଁ, କେହି ନୁହଁ, ବୁଝିଲେ କି? ଏରା ନିଜେ ନିଜେ ସବୁ ଫାଇଦା ପାଇଁ କରୁଛନ୍ତି, ମାନେ ନିଜେ ନିଜେ ଏମିତି ଫାଇଦା ପାଇଁ କହିଲେ ଆମେ ସବୁ ତାଙ୍କମାନଙ୍କର ଭିଡ଼ିଓ ଦେଖିବୁ, ତାଙ୍କମାନଙ୍କର ସବୁ ଭ୍ୟୁ ବଢ଼େଇବୁ, ଆଉ ତାଙ୍କମାନଙ୍କର ସବୁ ପଇସା ଇନକମ୍ ହବ, ବୁଝିଲେ କି? କିଛି ନୁହଁ ଆଜ୍ଞା, କେହି ନାହିଁ, କିଛି ନାହିଁ, ଏଟା ସବୁ ମିଛ କଥା କହୁଛନ୍ତି, ଖାଲି ନାଁକୁ ଖାଲି ୟୁଟ୍ୟୁବର ଖାଲି ହେଇଯାଉଛନ୍ତି। ତ ଦେଖନ୍ତୁ ମୋ ସାଥେ କେମିତି ଫ୍ରଡ଼ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ମୁଁ ତା ୟୁଟ୍ୟୁବ୍ ଚ୍ୟାନେଲକୁ ଗଲି, କି କହିଲା ମୋ, ଆଉ ଯିଏ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛ କି ହେଲ୍ପ କି ସାହାଯ୍ୟ କ'ଣ ଦରକାର, ମୋ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ମୁଁ ଡେସ୍କ୍ରିପ୍ସନ୍ରେ ତା'ର ନମ୍ବର ଆଣିଲି, କଣ୍ଟାକ୍ଟ ବି କଲି। ଦେଖନ୍ତୁ ଦେଖନ୍ତୁ ଏଇଠି ସବୁ ମେସେଜ୍ ଯାକ ଅଛି, ଦେଖନ୍ତୁ। ତ ଏଇଠି ଭଲ ଲାଇଟିଂ ଭଲ ଦେଖାଯାଉନି, ତ ମୁଁ ଆପଣଙ୍କ ରୁମ୍ ଟିକିଏ ଲାଇଟିଂ କମ୍ କରିଦେବି, ଦେଖେଇ ଦେଉଛି ଦେଖନ୍ତୁ ସବୁ କେମିତି ମୁଁ ଚାଟିଂ କରୁଛି ଦେଖନ୍ତୁ। ତ ଏମିତି କହିକି ସେ ମୋଠୁ କହିଲା କଥା ହେବା ପାଇଁ 400 ଟଙ୍କା ଦେବାକୁ ପଡ଼ିବ, ଆଉ ତମେ ସତ କହୁଛ କି ମିଛ କହୁଛ ଆମେ କେମିତି ଜାଣିବୁ, ଆଉ ତମେ 400 ଟଙ୍କା ଦିଅ, ତାପରେ ଆମେ କଥା କରିବୁ ବୋଲି କହିଲେ। ତାପରେ ହଉ ଆଜ୍ଞା, ମୁଁ ଆଜ୍ଞା 400 ଟଙ୍କା ପେ କଲି, ଟିକେ ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ସ୍କ୍ରିନ୍ସଟ୍ଟା। ଆଜ୍ଞା ଦେଖନ୍ତୁ ମୁଁ ଫୋନ୍ ପେ କରିଛି, ଦେଖନ୍ତୁ ଆଜ୍ଞା। ଦେଖାଯାଉନି ତ, ତ ଫୋନ୍ ପେ ମୁଁ କରିଦେଲି। ତାପରେ ମୋତେ ଆଉ ଥରେ କହିଲା କି ଚ୍ୟାଲେଞ୍ଜ ଆସିବା ପାଇଁ ଯଦି ଆଣିଦେବି 24 ଘଣ୍ଟା ଭିତରେ, ଆଉ 2100 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ନାଇଁ ହେବନି। ଆଜ୍ଞା 2100 ଟଙ୍କା ମୁଁ କେଉଁଠୁ ଆଣିବି, ଆପଣମାନେ ଟିକେ କୁହନ୍ତୁ। ମାନେ ଏମାନଙ୍କର ଭିଡ଼ିଓ ଦେଖିବୁ ଆମେ, ସପୋର୍ଟ କରିବୁ ଆମେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ ଆମେ, କମେଣ୍ଟ କରିବୁ ଆମେ, ସେୟାର କରିବୁ ଆମେ। ଏମାନେ କୁକୁର ମା, ମୋ ପାଟି ତ ଏଇନା ଅଖାଡ଼, ଆଉ କ'ଣ କହିବି ଏଠୁ? ଆପଣମାନେ କହିବେ କି ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଝିଅ ପିଲା ହେଇକି ଶୋଧୁଛି? ନାଇଁ ଆପଣମାନେ କୁହନ୍ତୁ, ଆମେ ଆପଣ ଏତେ ସେମାନଙ୍କର ଭିଡ଼ିଓ ଦେଖିବୁ, ଭ୍ୟୁଜ୍ ବଢ଼େଇବୁ, ଚ୍ୟାନେଲକୁ ଗ୍ରୋ କରିବୁ, ପଇସା ବି ତାଙ୍କର ଇନକମ୍ ହେବ, ପୁଣି ଆମମାନଙ୍କୁ ସାହାଯ୍ୟ କରିବେ ବୋଲି ପଇସା ମାନେ ନେବେ?
तो एमती है कि मोर 400 टका नहीं गले आगे सत्त कथा कहू छी मिछ कथा कहूनी कि मु चाहू छी मो संगे जा हे छी मु आपण मानु कहे कि आपण भी ठकामी रो शिकार होवंतु नाही बुझले कि मो भलिया आपण कहा को पैसा दियंतु नाही आज्ञा से 400 टका कोठु आसला से 400 टका कोठु आसला कोंत तो से 400 टकाटा को छोटो कथा नुहे तो मो सहित एमती ही घटी तो प्लीज मु आपण मान को रिक्वेस्ट करी पहुंची कि आपण माने कहा को पैसा दियंतु ना आउ हाँ आपण यदि चैलेंज ग्रो करिया कहउ छंती कि सेटिंग फेटिंग विषय देखु छंती वीडियो आज्ञा मानकर कहार सेटिंग देखंतु ना बुझले कि एरा सब कथा को कपिला निज निज स्वार्थ पाई किछि सेटिंग नाही आज्ञा किछि नु आपण खाली वीडियो बनांतु आउ अपलोड करंतु खाली एत गोटे कथा मेन कथा दीटा आपण थंबनेल आ गोटे टाइम आपण मानक कौ टाइम भाइराल होटा खाली माइंड रखे ना गोटे लिखिक रखीदे से आ गोटे थंबनेल से आपण मैंने जिते भल करेंगे से वीडियो भाइराल हम बुझले कि ना कि सेटिंग फेटिंग एरा सब बेकार कथा आज्ञा सब बेकार एम सब मतलब मतलब सब उठाऊँ बुझले कि सेटिंग ना खाली यूट्यूब खोलतु व्हाइट स्टूडियो ओपन करतु बास किसी सेटिंग एमान देखा ना एम खाली सोशल मीडिया खाली मान व्यू बढ़ाया पैसा इनकम करने खाली गपुस आज्ञा आ कि नुह से तो कह जहाँ कले कले छाड़ तो आज्ञा शेषे आमको साइम भी आमठ पैसा लुटले बुझले कि आँ कह आज्ञा मुझे मुझे प्रूफ भी देखली आउ गोटे मुझे जे मनोज देव भाई ना मत गोटे आसाला आहरी पैसा जो मगुला देखु मुझे देखा आपन को मु मनोज भाई की तो फेसबुक फेसबुक अच्छी फेसबुक कमेंट रे हेल्प मागि मत आउ जड़े कौच मत सी कहले आपण मान तर तुम 24 आवर्स रे चैलेंज आसब हरी आते दिहजार टाँह डिपोजिट कर देखिले विश्वास हो देखता देखत देखिले देखत तो मु भी पठेली फेक आईडी मुझे देखिली यहाँ देखता तो मुझे मो आड़ गोटे स्कानर पठेली देखत हौ आप टाटे छाड़ू तापर मुझे पैसा छाड़ी मुझे एमती कहली देख देखिले विश्वास हो नाला आपणकर केमी पैसा लुटुंट सा देखिए मनोज भाई देख एमती ही पैसा केवल मुँह नुह मो भाई आरोप तो केते जन ठकुबे केते जन ठकामी शिकार होते तो प्लीज आपण मैंने क्या पैसा दिंतु ना जदि आपण को सेटिंग विषय किसी जना ना वीडियो देखु कितु एत भी तक देखनी फास्ट वन के आपण वीडियो पकई जातु कहल पर वीडियो पकातु केवल वन के सब्सक्राइबर हो गले सेटिंग वीडियो देखु आज्ञा ना एम जो सेटिंग बेटिंग फेटिंग बेटिंग जो वीडियो छाड़ ना कि सब मानक सब फायदा लगे बुझले कि केवल फायदा ना कि नुह तो प्लीज मु आपण मानक बहुत रिक्वेस्ट करी कहूँ मो भाया ठकामी शिकार हूँ ना कि क्या गोटे टाटे दिंतु ना जदि आपणकर सेटिंग फेटिंग हूँ फास्टे 1000 सब्सक्राइब हो सारंतु सब्सक्राइबर तापर आपण मैंने सेटिंग देखत ना फालतू मानक टोटाली वीडियो देखत ना बुझले कि तो वीडियो टी भल लगे प्लीज चैनल को मो सब्सक्राइब करदे लाइक करदे मुझे बाध्य करें आपण मानक भल लगे लाइक करूँ ना बास से आ कि कहबी।